ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଆସନ୍ତୁ ଆମେ ଆଶ ଗଢ଼ିବା ସଂସ୍କାରବାନ ପିଢ଼ିର ନବଯୁଗ ନିର୍ମାଣର ଏ ଯେଉଁ ଅଧ୍ୟାୟରେ ଆମେ ଉପାସନାର ତତ୍ତ୍ୱ, ଯେ ଉପାସନାର ଅର୍ଥ କ'ଣ, ଉପାସନା କଲେ ଆମକୁ କ'ଣ ଲାଭ ହୁଏ ନା, ଉପାସନା ଏକ ଏମିତି ଶବ୍ଦ ବା ଉପାସନା ଏକ ଏମିତି କାର୍ଯ୍ୟ, ଉପ ଆଉ ଆସନ। ଉପ ହେଲା ପାଖରେ, ଆସନ ହେଲା ବସିବା, ବା ପାଖରେ ବସିବାର ଅର୍ଥ ହେଉଛି ଭଗବାନଙ୍କ ପାଖରେ ବସିବା। କ'ଣ ଭଗବାନଙ୍କ ପାଖରେ ବସିଲେ ଆମକୁ କ'ଣ ପ୍ରାପ୍ତ ହୁଏ, ନ ବସିଲେ ଆମକୁ କ'ଣ ପ୍ରାପ୍ତ ହୁଏ, ଭଗବାନଙ୍କୁ ଭଲ ପାଇଲେ କ'ଣ ଆମକୁ ମିଳେ, ଭଗବାନଙ୍କୁ ଭଲ ନ ପାଇଲେ ଆମକୁ କ'ଣ ମିଳେ, ଏହାରି ଉପରେ ଗୋଟେ କଥାବସ୍ତୁ। ଦେବାସୁର ସଂଗ୍ରାମ ଚାଲିଥାଏ, ଏଥିରେ ଦେବତାମାନେ ସମ୍ପୂର୍ଣ୍ଣ ରୂପେ ପରାଜିତ ହେଲେ। ବିଜୟ ପ୍ରାପ୍ତି ପରେ ଅସୁରଗଣ ଶୁକ୍ରାଚାର୍ଯ୍ୟଙ୍କ ଆଶୀର୍ବାଦ ନେବାକୁ ପହଞ୍ଚିଲେ। ଶୁକ୍ରାଚାର୍ଯ୍ୟ କହିଲେ, ଅଧର୍ମ ମଧ୍ୟ ଧର୍ମର ସମ୍ବଳ ନେଇ ଆଗକୁ ଗଢ଼ିଥାଏ। ତୁମେମାନେ ଦୀର୍ଘକାଳ ପର୍ଯ୍ୟନ୍ତ ଶାସନ କରିବା ପାଇଁ ପ୍ରଚଣ୍ଡ ତପସ୍ୟା କର, ଶୀଳ, ସଂଯମ ଓ ସଦାଚାର ପାଳନ କର। ଏଥିରୁ ପ୍ରାପ୍ତ ଉର୍ଜା ତୁମର କଲ୍ୟାଣ କରିବ। ଅସୁରଗଣଙ୍କ ତପସ୍ୟାରେ ରତ ହୋଇଗଲେ। ଦେବତାମାନେ ଏସବୁ ଘଟଣା ଶୁଣାଇବା ପାଇଁ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ଭଗବାନ ବିଷ୍ଣୁ ଦେବତାମାନଙ୍କୁ ଗୋଟିଏ ଉପାୟ ବତାଇଲେ। ଦେବତାମାନଙ୍କ ଭିତରୁ ଜଣେ ମାୟାମୋହ ନାମକ ବ୍ୟକ୍ତିର ରୂପ ଧାରଣ କଲା ଏବଂ ଅସୁରଙ୍କ ପାଖରେ ପହଞ୍ଚିଲା। ଅସୁରମାନେ ଜଙ୍ଗଲରେ ସେହି ସମୟରେ ତପସ୍ୟାରତ ଥିଲେ। ସେ ଅସୁରମାନଙ୍କୁ ଏତେ ଘୋର ତପସ୍ୟାର କାରଣ ପଚାରିଲା। ଅସୁରଗଣ କହିଲେ, ଆମେ ଦେବତାମାନଙ୍କ ଉପରେ ସଦାସର୍ବଦା ରାଜୁତି କରିବା ପାଇଁ ଚାହୁଁଅଛୁ। ଏଥିପାଇଁ ସତ୍କାର୍ଯ୍ୟ ପଥରେ ଆମେ ଚାଲୁଛୁ ବା ଉପାସନା ମାର୍ଗରେ ଆମେ ଚାଲୁଛୁ। ମାୟାମୋହ ହସି କହିଲା, ଏତେ ତପସ୍ୟା କରି ମଧ୍ୟ ଦେବତାଗଣ ଆପଣମାନଙ୍କ ଠାରୁ ପରାଜିତ ହୋଇଗଲେ। ରାଜପାଟର ପ୍ରକୃତ ଆନନ୍ଦ ତାହାକୁ ଭୋଗିବାର ଅଛି, ସ୍ୱୟଂ କଷ୍ଟ ଦେବାରେ ନାହିଁ। ଅସୁରମାନେ ତା କଥାରେ ପଡ଼ି ଏବଂ ମଉଜ କରିବାରେ ଲାଗିଲେ। ତପସ୍ୟାରୁ ଅର୍ଜିତ ପୁଣ୍ୟ ଶୀଘ୍ର ସମାପ୍ତ ହୋଇଗଲା ଏବଂ ଅସୁରଗଣ ପରବର୍ତ୍ତୀ ସଂଗ୍ରାମରେ ଦୟନୀୟ ଭାବରେ ପରାସ୍ତ ହେଲେ। ତେଣୁ ମନୁଷ୍ୟ ସର୍ବଦା ଶ୍ରେଷ୍ଠ ଓ ପୁଣ୍ୟ କର୍ମ କରୁଥିବା ଦରକାର, କାରଣ ଭୋଗବିଳାସର ପରିଣାମ ଦୁଃଖ ହେଇଥାଏ। ତେଣୁ ଆମେ ଭୋଗବିଳାସରେ ଜୀବନକୁ ନ ବିତାଇ ଆମେ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ସମୟରେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିବା ବା ତାଙ୍କ ପାଖରେ ବସିବା ପାଇଁ ଉପାସନା ମାଧ୍ୟମରେ ନିଜର ସମୟ ସାଧନ ସବୁ ବିଶ୍ୱ ମାନବ ହିତରେ ଆମେ ସମର୍ପଣ କରିବା ଉଦ୍ଦେଶ୍ୟରେ ଏ ଜୀବନକୁ ଦେବତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବାରେ ପୁଣ୍ୟପ୍ରାପ୍ତ ପାଇଁ ଆମେ ଉପାସନା ମାଧ୍ୟମରେ ନିଜକୁ ମହାମାନବରେ ପରିଣତ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।